ହ୍ୟାଲୋ ଫ୍ରେଣ୍ଡସ୍, ୟୁବିକୁ ପ୍ରାୟ ମୁଁ ଲଞ୍ଚ ଟାଇମ୍ରେ ଖିଚିଡ଼ି ଦିଏ। ମୋତେ ଭାତ ଡାଲି ଦେଲେ ସାଟିସ୍ଫ୍ୟାକ୍ସନ୍ ଲାଗେନି। ଯେହେତୁ ସେମାନଙ୍କର ଏବେ ଗ୍ରୋଥ୍ ଟାଇମ୍, ତ ଯେତେ ଭେଜିଟେବୁଲ୍ସ ଦେବେ ସେତେ ଭଲ। ତ ମୁଁ ତାକୁ ସପ୍ତାହକୁ 5 ଦିନ ତ ପ୍ରାୟ ଖିଚିଡ଼ି ହିଁ ଦିଏ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ୟୁବି ପାଇଁ କେମିତି ମୁଁ ଖିଚିଡ଼ି ବନାଏ। ଆଜି ଘରେ ଯାହା ବି ପନିପରିବା ଆଭେଲେବୁଲ୍ ଥିଲା, ମୁଁ ସବୁଥିରୁ ଟିକେ ନେଇଯାଇଛି। ଆଉ ଏଠି ସବୁଯାକ ମୁଁ ପକେଇବିନି, ସବୁଥିରୁ ଟିକେ ଟିକେ ମୁଁ ଛୋଟ ଛୋଟ ପିସ୍ କରିକି ଏଇଠି କାଟିଦେଲି। ତାପରେ ପ୍ରେସର କୁକର୍ ବସେଇକି ମୁଁ ଏଠି ଘିଅରେ ଖିଚିଡ଼ି ବନାଏ ୟୁବି ପାଇଁ। ତ ମୁଁ ଏଠି ଘିଅ ପକେଇଦେଲି, ଟିକେ ଜିରା, ସୋରିଷ ଆଉ ରସୁଣ, ପିଆଜ ଟିକେ। ତାପରେ ପନିପରିବା ପକେଇକି ଟିକେ ହାଲକା ଭାଜିଦେଲି। ତାପରେ ପାଣି ପକେଇଦେଲି ଆଉ ବତୁରେଇକି ରଖିଥିଲି ମୁଁ ଡାଲି, ତ ସେଇଟା ବି ପକେଇଦେଲି। ତାପରେ ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ ପକେଇଦେଲି। ଏଠି ମୁଁ ବିଟ୍ ରୁଟ୍କୁ କୋରିକି ପକେଇଛି। ତେବେ ଟମାଟୋ, ଧନିଆ ପତ୍ର ଆଉ ଏଇଠି ଭାତ ବନେଇଥିବା ଭାତ ପକେଇଦେଲି ଆଉ ଦୁଇ ତିନିଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ରଖିଦେଲି। ତାପରେ ଟିକେ ମ୍ୟାସ୍ କରିକି ମୁଁ ୟୁବି ପାଇଁ ବାଢ଼ିଦେଲି। ସାଇଡ଼୍ରେ ଟିକେ ଦହି ଦେଇଦେଲେ ସେ ଖିଚିଡ଼ିକୁ ଖୁସି ଖୁସିରେ ଖାଇଦିଏ।